ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଜି ଆପଣଙ୍କୁ କ'ଣ ବି କହିବି, ମୁଁ ଆକ୍ଚୁଆଲି ବି ଜାଣିପାରୁନି। ସୋ ଭିଡ଼ିଓଟା ବନେଇ ଦେଇଛି। ଆଉ ପ୍ଲିଜ୍, ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ଆଗକୁ ଆଗକୁ ଯେଉଁଟାକି କାମ ଦେବ ଆଗକୁ ଆପଣଙ୍କର ଭଲ ପାଇବାଟା, ଆପଣଙ୍କ ସପୋର୍ଟଟା। ଆଜି ଆକ୍ଚୁଆଲି ଆଜିର ଟପିକ୍ରେ ମୁଁ ଆଜି ଆପଣମାନଙ୍କୁ କହିବି, ନର୍ମାଲି ଆମର କ'ଣ କରୁଛନ୍ତି ନା, ମାନେ ଆମ ଏଇ ଟାଉନ୍ ଏରିଆ କଥା କହୁଛି, ସବୁ ଘରର ଅଳିଆ ଆବର୍ଜନା ସବୁ କାଢ଼ି କୁଢ଼ି ନେଇକିନା ସବୁ ନେଇକି ରାସ୍ତାଘାଟ ଉପରେ ଜମେଇ ଦେଉଛନ୍ତି, ଡ୍ରେନ୍ କି ଡ୍ରେନ୍କୁ କଭର୍ କରିଦେଉଛନ୍ତି, ଯାହାଫଳରେ ଡ୍ରେନ୍ ପାଣି ବି ଠିକ୍ରେ ଯାଇପାରୁନି। ସୋ ଆମେ ଏଇ ଯେଉଁ କାମ ଯେଉଁ କରୁଛେ, ଏଇ ଅଳିଆ ଆବର୍ଜନାକୁ ଯଦି ଆମେ ରାସ୍ତାଘାଟରେ ନ ପକେଇକି କି ରାସ୍ତାଘାଟ ଅସନା ଅପରିଷ୍କାର ନ କରିକି ଘରେ ଡଷ୍ଟବିନ୍ ବ୍ୟବହାର କରିବା, ସେଥିରେ ଅଳିଆ ଆବର୍ଜନା ପକାଇବା। ପ୍ରତିଦିନ ସକାଳୁ ସୁଇପର୍ ଆସୁଛନ୍ତି ଅଳିଆ ପାଇଁ, ଆମର ଅଳିଆ ଗାଡ଼ି ଆସୁଛି ଅଳିଆ ନେବା ପାଇଁ, ସେ ଅଳିଆକୁ ଆମେ ସେଥିରେ ପକାଇଦେବା। ନହେଲେ ନାହିଁ, ଯଦି ସେ ଜିନିଷ ହେଉନି କି ଆମର ଏସବୁ ଜିନିଷ ଯଦି ମ୍ୟୁନିସିପାଲିଟି ଏରିଆ ହେଇନି କି ଅଳିଆ ଆବର୍ଜନା ବାଲା ଆସୁନାହାନ୍ତି ଅଳିଆ ନେବା ପାଇଁ, ଅଳିଆ ଗାଡ଼ି ଆସୁନି, ଦେନ୍ ଆମେ ସେଗୁଡ଼ିକ ଅଳିଆ ଗୁଡ଼ିକ ଫାଙ୍କା ଜାଗା ଦେଖି ନିଆଁ ଲଗାଇ ଦିଅନ୍ତେ, ଯାହାଦ୍ୱାରା କି ଆମ ପରିବାର, ଆମ ଘର ପରିବାର, ପରିବେଶ ସବୁ ପରିଷ୍କାର ପରିଚ୍ଛନ୍ନ ରୁହନ୍ତା। ଏଇଟା ଆମର ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଆବଶ୍ୟକ। ଆମେ ଏ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଯେ ଘର ପରିବେଶ ସଫାସୁତୁରା ରହିଲେ ନିଜ ମନକୁ ବି ଶାନ୍ତି ଲାଗେ, ଦେଖିବାକୁ ବି ସୁନ୍ଦର ଲାଗେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ପରିବେଶ ପରିଷ୍କାର ରହିଲେ ରୋଗ ବ୍ୟାଧିଠୁ ବି ଲୋକମାନେ ବି ମୁକ୍ତି ପାଆନ୍ତି। ସେଥିପାଇଁ କହିଛି, ଆମ ଘର, ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ସେଟା ଆମେ ସମସ୍ତେ ପାଳନ କରିବା ଉଚିତ। ଆଉ ସମସ୍ତେ ଏଇଟା ଆମେ କରିବା ଦରକାର। ପରିବେଶ ବି ସୁନ୍ଦର ଦେଖାଯିବ, ସ୍ୱଚ୍ଛତା ତ ବନାଇ ରହିବ, ସ୍ୱାସ୍ଥ୍ୟପ୍ରଦ ହେବ, ସବୁ ଜିନିଷ ବଢ଼ିଆ ଲାଗିବ।